ଗତକାଲି ଆମର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଉ ଗୋଟେ ସମସ୍ତ ବିଡ଼ିଓ ତହସିଲଦାର ତଥା ଲାଇନ୍ ଡିପାର୍ଟମେଣ୍ଟକୁ ନେଇ ଗୋଟେ ସମୀକ୍ଷା ବୈଠକ କରାହୋଇଥିଲା ପ୍ରିପାରେନେସ୍ ଉପରେ। ଆଉ ସେଥିରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଆଉ ତଥା ବିଡ଼ିଓ ତହସିଲଦାରମାନଙ୍କୁ ଅଫିସରମାନଙ୍କୁ ଆମେ ଅନୁରୋଧ କରିଛୁ ଯେ ସେମାନେ ପୁରା ସମ୍ପୂର୍ଣ୍ଣ ଆଲର୍ଟ ରହିବେ ଆଉ ବାକି ଯାହା ଆଉ ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟି ସବୁ ଆମର ଯେଉଁ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଣ୍ଟର ଅଛି ସେଗୁଡ଼ାକୁ ରେଡ଼ିନେସ୍ରେ ରଖିବେ ଆଉ ଇଭାକୁଏସନ୍ ପ୍ଲାନ୍ ମଧ୍ୟ କରିବେ ଯେଉଁଠି ଭଲନେରେବୁଲ୍ ଏରିଆରେ ଲୋକମାନେ ଅଛନ୍ତି ସେମାନଙ୍କୁ କିପରି ପ୍ରପର୍ଲି ଇଭାକୁଏଟ୍ କରି ଆଉ ଆମେ ସେ ସେଲ୍ଟର୍ରେ ତାଙ୍କୁ ଥଇଥାନ କରିବା। ଆଉ ସେଥିପାଇଁ ମଧ୍ୟ ଆମର ଶୁଖିଲା ଖାଦ୍ୟର ଷ୍ଟକ୍ ମଧ୍ୟ ରଖାଯାଇଛି ଆଉ ଦରକାର ଯଦି ଆବଶ୍ୟକତା ପଡ଼େ ମଧ୍ୟ ସେ ଜାଗାରେ ଆମେ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେବୁ। ଆଉ ବାକି ଯେଉଁ ପ୍ରପର୍ ଡ୍ରିଙ୍କିଂ ୱାଟର୍ ପାଇଁ ଆମେ ଆମର ଯେଉଁ ୱାଟକୋ ତଥା RWSS ସେମାନଙ୍କ ଅଧିକାରୀମାନଙ୍କୁ ମଧ୍ୟ ଆମେ କହିଛୁ ସେମାନେ ସବୁ ଜାଗାରେ କିପରି ସେଫ୍ ଡ୍ରିଙ୍କିଂ ୱାଟର୍ ପହଞ୍ଚି ପାରିବ। ଇନକେସ୍ ଯଦି ପାୱାର୍ ଡିସ୍ରପ୍ସନ୍ ହୁଏ ଆମେ ପ୍ରାୟ ପାଖାପାଖି 129ଟି ଜେନ୍ ସେଟ୍ ବିଭିନ୍ନ ଡିପାର୍ଟମେଣ୍ଟ ବିଭିନ୍ନ ଅଫିସରେ ଆମେ ରହିଛି ସେଗୁଡ଼ାକ ଆମେ ଉପଯୋଗ କରିପାରିବୁ ଆଉ ଡ୍ରିଙ୍କିଂ ୱାଟର୍ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବ। ଆଉ ଯେଉଁ ଆମର ସାଇକ୍ଲୋନ୍ ସହିତ ଯେଉଁ ହେଭି ରେନ୍ର ମଧ୍ୟ ଯେଉଁଟା ଫୋରକାଷ୍ଟ ଅଛି ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତି ଅଛୁ। ବାକି ତଳିଆ ଅଞ୍ଚଳ ବାକି ଯେଉଁଠି ୱାଟର୍ ଲଗିଂ ଏରିଆ ଅଛି ସେଠୁ ଆମେ କିପରି ଡି ୱାଟରିଂ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ମୋଟର୍ ମଧ୍ୟ ବ୍ୟବସ୍ଥା କରିଛୁ। ଆମର ଯେଉଁ ଫାୟାର୍ ଆସିଷ୍ଟାଣ୍ଟ ଫାୟାର୍ ଅଫିସର ତଥା ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ସେମାନେ ଆଲର୍ଟ ହୋଇକି ଅଛନ୍ତି ଆଉ ମୋଟର୍ ମଧ୍ୟ ରେଡ଼ି କରିଛନ୍ତି। ଆମେ ଇମିଡ଼ିଏଟ୍ ତାକୁ ଡି ୱାଟରିଂ କରିବୁ। ଆମର ଯେଉଁ ପ୍ରତିଦିନ ଯେଉଁ ଲକ୍ଷ ଲକ୍ଷ ପର୍ଯ୍ୟଟକ ପୁରୀକୁ ଆସୁଛନ୍ତି ବର୍ତ୍ତମାନ ଯେଉଁ ଆମର ସାଇକ୍ଲୋନ୍ ସକାଶେ ଯେଉଁ ସମ୍ଭାବ୍ୟ ବାତ୍ୟା ସକାଶେ ଆମେ ସମସ୍ତେ ଟୁରିଷ୍ଟ ଅଫିସର ମାଧ୍ୟମରେ ସମସ୍ତ ହୋଟେଲ ମାଲିକମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଆଉ ଯେଉଁମାନେ ବି ଅଛନ୍ତି ତାଙ୍କୁ ସେଫ୍ ପ୍ଲେସ୍ରେ ରଖିବେ ଆଉ ଯେଉଁମାନେ ମଧ୍ୟ ଆସିବାକୁ ପ୍ଲାନ୍ କରିଛନ୍ତି ଆମେ ସେ ଚାହୁଁଛୁ ସେଗୁଡ଼ାକୁ ଟିକିଏ ରେଷ୍ଟ୍ରିକ୍ଟ କରିବା ପାଇଁ ଯେଉଁ ପିରିୟଡ଼ରେ ଆମର ଅଛି ସାଇକ୍ଲୋନ୍ ପିରିୟଡ଼ରେ ସେ ସମୟରେ ଟିକିଏ ଆମେ ପର୍ଯ୍ୟଟକମାନଙ୍କୁ ଟିକିଏ ଆସିବାକୁ ମଧ୍ୟ ନ ଆସିବା ପାଇଁ ଆମେ ଅନୁରୋଧ କରୁଛୁ। ଆମର ସବୁ ବ୍ଲକ୍ ପଏଣ୍ଟରେ ଆମର ଯେଉଁ ଫାୟାର୍ ଟିମ୍ ସବୁ ଡିପ୍ଲୟ ହୋଇସାରିଛନ୍ତି ବାକି ଆମର ଓଡ୍ରାଫ୍ ଟିମ୍ ଆସିଲା ପରେ ଆମେ ତାକୁ ଯେଉଁ ଜାଗା ରିକ୍ୱାର୍ମେଣ୍ଟ ଅନୁସାରେ ସେମାନଙ୍କୁ ଷ୍ଟେସନ୍ କରିଦେବୁ। ଆମର ପ୍ରଥମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମର ସବୁବେଳେ ଜିରୋ କାଜୁଆଲିଟି ଆଉ ମିନିମମ୍ ଡ୍ୟାମେଜ୍ ଟୁ ପ୍ରପର୍ଟି ସେହି ଲକ୍ଷ୍ୟରେ ଆମେ ସମସ୍ତେ କାମ କରୁଛୁ। ଆଉ ବାକି ଯେଉଁମାନଙ୍କୁ କେମିତି ବାତ୍ୟା ଆଫେକ୍ଟେଡ଼୍ ହେଇ ଯେଉଁମାନଙ୍କୁ ଭଲନେରେବୁଲ୍ ଏରିଆରେ ଅଛନ୍ତି ତାକୁ କିପରି ଇଭାକୁଏଟ୍ କରିକି ତାଙ୍କୁ ଆମର ପ୍ରପର୍ ଯେଉଁ ଟେମ୍ପରାରି ସେଲ୍ଟର୍ ହେଉ କି ଆମର ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଣ୍ଟର୍ ହେଉ ସେମାନଙ୍କୁ କେମିତି ସେଠି ଆଣି ରଖି ତାଙ୍କର ସମସ୍ତ ବ୍ୟବସ୍ଥା କରିବା ପାଇଁ ଆମେ ସମସ୍ତେ କାର୍ଯ୍ୟରତ ଅଛୁ। ଆମର ଯାହା ମତ୍ସ୍ୟଜୀବୀ ଡଙ୍ଗାମାନେ ସମୁଦ୍ର ଭିତରକୁ ଯାଇଥିଲା ଆଉ ପାଖାପାଖି ଆମର 3700 ଯେଉଁ ଡଙ୍ଗା ମତ୍ସ୍ୟଜୀବୀ ଡଙ୍ଗା ସେଗୁଡ଼ିକ ଗତକାଲି ସନ୍ଧ୍ୟା ସୁଦ୍ଧା ସମୟରେ ସୁରକ୍ଷିତ ଭାବରେ ସମସ୍ତେ କୂଳକୁ ଆସିଯାଇଛି। ହବିଷିଆଳି ମାଆମାନଙ୍କ ପାଇଁ ଆମର 4ଟି ଜାଗାରେ ଯେଉଁଠି ଆମର ରଖିବାର ବନ୍ଦୋବସ୍ତ କରାଯାଇଛି ସମ୍ପୂର୍ଣ୍ଣ ଭାବରେ ସେଟାକୁ ଆମେ ତାକୁ ସୁରକ୍ଷାରେ ସେମାନଙ୍କୁ ରଖିଛୁ। ତାକୁ ମଧ୍ୟ ଆଉ ଥରେ ମଧ୍ୟ ଆମେ ଯେଉଁ ଆମର RNB ଆମର ସୁପରିଟେଣ୍ଡ ଇଞ୍ଜିନିୟର ମଧ୍ୟ କହିଛୁ ସେଗୁଡ଼ାକୁ ଆଉ ଥରେ ଟିକିଏ ରିଭେରିଫାଏ କରିବେ ଆଉ ଦେଖିବେ ଯଦି କୌଣସି ଆଫେକ୍ଟ ହେବାର ସମ୍ଭାବନା ଥିବ ଆମେ ଦରକାର ପଡ଼ିଲେ ଗୋଟେ ସେଣ୍ଟର୍ରୁ ଆଉ ଗୋଟେ ସେଣ୍ଟର୍ରୁ ସିଫ୍ଟିଂ କରିବାର ବ୍ୟବସ୍ଥା କରିବୁ। ଯେଉଁ ଦରଦାମ ବୃଦ୍ଧି ଉପରେ ଯେଉଁଟା ଆମେ ଗତକାଲି ମଧ୍ୟ ଆମର ଯେଉଁଟା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ହୋଇଥିଲା ଜିଲ୍ଲାପାଳ ମଧ୍ୟ ଆମର ଗୋଟେ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଆମର ଉପଜିଲ୍ଲାପାଳ CSO ତଥା କନ୍ସର୍ଣ୍ଣ ISOମାନଙ୍କୁ ନେଇକି ସେମାନେ ଟିକିଏ ଏନ୍ଫୋର୍ସମେଣ୍ଟ ଆକ୍ଟିଭିଟି କରିବେ ଯେପରି ଯେମିତି ଦରଦାମ ଅଧିକ ନ ବଢ଼ିବ ଆଉ ଲୋକମାନେ ହଇରାଣ ହରକତ ନ ହେବେ।